तेंतुली गच्छ उपरे भालू नवरंगपुर जिला सीमांत रे थिबा कोरापुट जिला बोरीगुमा थाना आउणी गाँ नुआसाई रे एक तेंतुली गच्छ रे भालू चढ़ी थिबा देखिबा को मिलिछि। आज भोरु तेंतुली गच्छ मूल रे भालू थिबा गाँ लोक देखिथिले। यापरे भालू को देखिबा पई गाँ लोकंकर भिड़ जमी जाइथिला। तबे सकाळु लोकंक भिड़ जमीबारु भालू केउ आडे जाय न पारि तेंतुली गच्छर 30 फुट उपरे धरि रहिछि। बोरीगुमा वन विभाग कर्मचारी माने घटनास्थल रे पहुंचि माइक जोगे लोकंकु स्थान छाड़ी चली जावा को अनुरोध करिसंती। भालू चढ़ीथिबा गच्छ निकटरथिबा बस्ती को वन विभाग पक्षरु खाली मध्य करा जायछि। बोरीगुमा थाना अधिकारी घटनास्थल रे पहुंचि छंती। नहीं नहीं आम जिते बड़े सांगे सांगे मुझे खबर शुणिली आम रेंजर आज्ञा कहले कहला मुझे सांगे सांगे पलि आसली और देखली लोकंर गहली ये अच्छी तो इमिडियेटली आम डिस्पोज अफ कर देचु पाखे किए नहांती आउ कहीं यहाँ लोक जनशून्य हेले जा जहाँ ओल्लब आ भालू तो बहुत उपर अच्छी से काढ़ी हम ना सी तार लोक जिते नेछाटिया हेले ही से आसो। पद्मनाभ होता जोड़ी होती सीधा सड़क ए संपर्क अधिक सूचना देवाई पद्मनाभ ये सका जो भाव ये तथ्य व खबर जो आसला कि तेतुली गचरे भालू चढ़ी जाइए किंतु लोक देखि से तलू को आसपापी नाराज किभली भाव से भालू को कढ़ाजी बापा भालू को सेठू काबू कर उधार कराकू नहीं गोटे चिंता रही भाव प्रतिक्रिया आसूला बोरीगुमा थाना अधिकारी पहुंची सारी घटनास्थल तेणु आपत मोटामोटी स्थिति कौन परखुं सेठाकर कौन रही अधिक तथ्य पद्मनाभ प्रियंका प्रथम तो आपको सूचना देवाई चाहिए मुझे आउली गाँव में अच्छी से जो तेतुली गच्छ पाखे अच्छी जोटि सीधा सड़क आप चित्र देखिपे एवं भी तेतुली गच्छ भालूटी बर्तमान रही अच्छी तेणु भय ये रही आउली गाँव में निश्चित द्वारा कौटना कौटे भालू को नहीं गोटे भय और आतंक बर्तमान देखा दी कि वन विभाग गोटे टीम और जो रही बोरीगुमा पुलिस तरफ गोटे टीम बर्तमान घटनास्थल में पहुंची लोकों पाखक न आसपाई से अनुरोध कर लोक सचेतन कराई कि आप देखते पाखापाखि 30 फुट उच्चरे किपर भाव में भालूटी एवं रही है विशालकाय भालू जदि आर बयस अनुमान निश्चित करवा वन विभाग जो रही रेंजर रही आम सविशेष से संपर्क में सूचना देवा कि दर्शक मानक आम न्यूज 7 एक्सक्लूसिव लाइव चित्र देखु किपर भाव में ये भालूटी गच्छ रही पांच रु छ घंटा हो गाँव स्थानीय गाँव लोक मैंने रही थे सूचना दूसरे भालूटी राति ही गाँव को पशी जाता है कि लोक देखिक भयर से किपर भाव में गच्छ उपरको चढ़ी बर्तमान पांच रु छ घंटा भालूटी तल को आसनी जेहतु लोक आखपा जेहतु गहली अच्छे लोक भय रोचे सहित गोटे आम देखु लोक गोटे उत्सुकता रोचे कहीं भालूटी को पाखु देखा तापने गच्छ देखते विशालकाय तेतुली गच्छ रही तार 30 फुट उपरूर भाव में भालूटी रही है तेणु लोक गोटे उत्सुकता रही है तेणु पुलिस और वन विभाग टीम लोक सचेतन करुच्छी पाखक न आसतु काले भालूटी ओली पारे किसी क्या अक्षत किसी क्षति करे जेहतु से आशंका रोचे वन विभाग पुलिस टीम पहुंची लोक बर्तमान सचेतन कराऊँगी कि बर्तमान भालू तलू को आसवर कौन प्रकार संभावना देखा जाए ना हूं तो आज किसी समय पर जो लोक मैंने पूरा चली जी जो निरला जो हो तो धीरे भालूटी तल को आसपे कि बर्तमान पर्यटन भालूटी तल को बर्तमान आसी ना आम सूचना ना जो रेंजर आम सहित रोचे सहित बोरीगुमा थाना अधिकारी अच्छा सहयोग राजा कह से सीधा सड़क भालूर चित्र देखते दर्शक मानक कहीं न्यूज 7 आम एक्सक्लूसिव चित्र देखुचे से समय आम टे प्रतिक्रिया नहीं रेंजर सर आपको स्वागत करुच्छे न्यूज 7 को जाना चाहिए कितना भालूटी गला भालू को आपने जो रेस्क्यू करेंगे तल को ओल्लवाई कौन बर्तमान प्रक्रिया सब एक्चुअली भालूटा राति पलि गाँ निकटवर्ती गाँ मानक आखु चाष करने जो आखु खाइबा प्रायत भालूटी पलि आसवर आम संभावना करुचु भालू आसला जेहेतु सका गहली हो जाए भालू जापारे चारिड़ गहली भालूटी कौन सी बाट नपाई जंग तेतुली गच्छ चढ़ी जा सका आम खबर पाई आम वन विभाग कर्मचारी ता सहित स्क्वाड मेम्बर्स एवं पुलिस बोरीगुमा पुलिस प्रशासन निजे आईएएस सर मध्ये उपस्थित अछंती आमे वर्तमान एटी गहली कमाइबा पई चेष्टा करछु। सर बर्तमान केमती तक रेस्क्यू केमती करा जे स्वतप्रभुत बाबा आसिबो ना आपण जनता किछ आनिछंती तारो ना तो किछ इंजेक्शन मध्ये दिया जिवो ताको सेंसलेस करे कोन प्रस्तुति आपण केमती रखछंती प्रक्रिया कोन रहइबो ताको केमती वर्तमान उद्धार करा जिवो बर्तमान प्रारंभिक देखा गले भालू को आम तो रेस्क्यू किछ नै भालू तार निजर हैबिटेशन को जीवापाई हेले आमे वर्तमान गहली कमाइबा को पड़िबो चारिपट आम पुलिस प्रशासन सहित सहयोग रे आम लोक मूँ गहली कमाऊ गहली कमीगला भालू आपे आपे निकटवर्ती जो ग्रामे जंगल टी अच्छी जंगल को आपे आपे पलिज बहुत समय लगी पारे सर ये प्रक्रिया बहुत समय लगी पारे निश्चित भाव आम चेष्टा करूँ प्रायत आज रात बोधे जबार संभावना अच्छी नचे जिते दिन पर्यटन सी न जाइए आम यम लोक मूँ सुरक्षा देव जमी लोक मूँ से आक्रमण नक भालू मत सुरक्षित भाव में जंगल को जेपर जी
ନିହାତି ଭାବରେ ଆପଣ ରେଞ୍ଜର କଥା ଶୁଣିଥିଲେ, ବର୍ତ୍ତମାନ ଆମ ସହିତ ବୋରିଗମର ଆଇସି ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲକୁ, ତା ସହିତ ଜାଣିବା ପାଇଁ ଚାହିଁବି, କାରଣ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ଭୟ ଏବଂ ଆତଙ୍କ ମଧ୍ୟ ଦେଖାଯାଉଛି, ତା ସହିତ ଲୋକଙ୍କୁ ଦ୍ୱାରା ଆପଣ ସଚେତନ କରୁଛନ୍ତି ଦୂରରେ ସେମାନେ ଯାଆନ୍ତୁ ବୋଲିକି, ପୋଲିସର କ'ଣ ଭୂମିକା ରହିବ ସାର୍? ନାଇଁ, ପୋଲିସର ଭୂମିକା, ଆମେ ତ ଖବର ପାଇଲା ସାଙ୍ଗେ ସାଙ୍ଗେ ମୁଁ ଆମର ଷ୍ଟାଫ୍ ଏବଂ ଫୋର୍ସ ଧରିକି ମୁଁ ପଳାଇ ଆସିଲି। ଏଠି ଦେଖିଲି ବହୁତ ଗହଳି ଥିଲା, ତ ଯାହା ହଉ ସେମାନଙ୍କୁ ଅନୁରୋଧ କରିବା ପରେ ଏବଂ ତାଙ୍କୁ ଡାଇରେକ୍ସନ୍ ଦେଲା ପରେ ଲୋକମାନେ ସବୁ ଏଠୁ ପାଖରୁ ଡିସ୍ପୋଜବ୍ ହେଇଯାଇଛନ୍ତି। ଏବଂ ଏ ପାଖାପାଖି ତଳେ ଯେଉଁ ଘରଗୁଡ଼ାକ ବି ଥିଲା ସେଠି ଯେଉଁ ଲୋକମାନେ ବି ଥିଲେ ତାଙ୍କୁ ବି ଆମେ କହିଲୁ ଟିକେ ଅଲଗା ଘରକୁ ଯାଇକି ଅପେକ୍ଷା କରିଥାନ୍ତୁ। ଆଉ ସେ ଆମର ଡେପୁଟି ରେଞ୍ଜର ଆଜ୍ଞା ତାଙ୍କର ଅଥରିଟି ସହିତ ବି କଥା ହେଇଛନ୍ତି, ସେ ଲୋକ ଟିକେ ଜନଗହଳି କମିଲେ ତା ସିଏ ଭାଲୁ ପ୍ରାୟ ଏଠୁ ପଳାଇ ଯାଇପାରନ୍ତି। ଆଉ ଯଦି ସନ୍ଧ୍ୟା ସୁଦ୍ଧା ବି ନଯିବ ତାଙ୍କ ଅଥରିଟି ସହିତ କଥା ହେଇକି ସେ ତାପରେ କ'ଣ ଟ୍ରାଙ୍କୁଲାଇଜର୍ ଦେବେ କି କ'ଣ କରିବେ ସେ ସେମାନେ ବ୍ୟବସ୍ଥା କରିବେ। ବଟ୍ ଆମେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏଠି ପାଖରେ ଯେଉଁମାନେ ଘର ସମସ୍ତେ ଖାଲି କରା, ହଁ, ସମସ୍ତଙ୍କୁ ଖାଲି କରିକି ପାଖ ଜାଗାକୁ ନେଇଗଲୁ, କିଛି ଅସୁବିଧା ନାହିଁ, ଲୋକ ବି ଅଛନ୍ତି ଶାନ୍ତିରେ। ନିହାତି ଭାବରେ ପ୍ରିୟଙ୍କା, ଆମେ ରେଞ୍ଜରଙ୍କ ସହିତ କଥା ହେଉଥିଲେ, ତା ସହିତ ବରିକୁମାର ଯିଏ ଆଇଏସି ଅଛନ୍ତି ଘଟଣାସ୍ଥଳରେ ତାଙ୍କ ସହିତ ମଧ୍ୟ କଥା ହେଉଥିଲେ, ପୁଣି ଥରେ ସହଯୋଗ ରାଜାଙ୍କ କହିବି ସିଧାସଳଖ ଚିତ୍ର ଦେଖେଇବେ କିପରି ଭାବରେ ଭାଲୁଟି ଏବେ ମଧ୍ୟ ଯେହେତୁ ଗଛ ଉପରେ ଚଢ଼ିକି ରହିଛି। ଆଉ ଯାହା ଆମେ କଥା ହେଉଥିଲେ ରେଞ୍ଜରଙ୍କ ସହିତ କଥା ହେଉଥିଲେ, ତା ସହିତ ଯେଉଁମାନେ ରହିଛନ୍ତି ଆଇଏସି ଯିଏ ଥିଲେ ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ, ଟ୍ରାଙ୍କୁଲାଇଜର ଦେବାର ଏବେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇନି, କେବଳ ଯେଉଁମାନେ ଲୋକମାନେ ରହିଛନ୍ତି ଭୟରେ ପାଖ ତଳେ ସେମାନଙ୍କୁ କେବଳ ଖାଲି କରିବାକୁ କୁହାଯାଇଛି ବା ଦୂରକୁ ଟିକେ ଯିବା ପାଇଁ କୁହାଯାଇଛି, କାରଣ ଲୋକ ଯେହେତୁ ପ୍ରବଳ ଏଠାରେ ଗହଳିରେ ଲାଗି ରହିଛନ୍ତି, ତେଣୁ ଭାଲୁଟି ହୁଏତ ଭୟରେ ତଳକୁ ଓହ୍ଲଉ ନଥିବ। ତେଣୁ ବର୍ତ୍ତମାନ ଯାହା ରେଞ୍ଜରଙ୍କ ତରଫରୁ ସୂଚନା ମିଳୁଥିଲା ଯେ ଆଜି ରାତି ପ୍ରାୟ ହୋଇଯିବ, ଅର୍ଥ ପୁରା ଦିନଟି ଭାଲୁଟି ଗଛରେ ରହିବ, ଆଉ ଅନ୍ଧାର ହେଲେ ହିଁ ସେ ଏଠାରୁ ଓହ୍ଲେଇକରି ଯାଇପାରେ ଏବଂ ଭାଲୁଟି କିପରି ଭାବରେ ଯିବ ସେଥିପାଇଁ ଯଦିଓ ପ୍ରକ୍ରିୟା ବା ପ୍ରସ୍ତୁତି କରାଯାଉଛି, କିନ୍ତୁ ରାତି ବା ଅନ୍ଧକାରକୁ ହିଁ ଅପେକ୍ଷା କରାଯାଉଛି। ଯେତେବେଳେ ଅନ୍ଧକାର ହେବ ସେତେବେଳେ ଶୂନଶାନ ହୋଇଯିବ, ଲୋକମାନେ ଟିକେ ଘର ଭିତରେ ରହିଯିବେ, ସେତେବେଳେ ଭାଲୁଟି ଓହ୍ଲେଇକି ଯାଇପାରେ, ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜର ମଧ୍ୟ ଦିଆଯାଇପାରେ ବୋଲି ଆଇଏସି ମଧ୍ୟ ସୂଚନା ଦେଉଥିଲେ। ମୋ ସହଯୋଗୀ ପି ପ୍ରକାଶ ଅଛନ୍ତି, କାହିଁକିନା ସେ ନବରଙ୍ଗପୁର ଆସିକି ପ୍ରଥମେ ଖବରକୁ ବ୍ରେକ୍ କରିଥିଲେ, ସେ ଯେତେବେଳେ ଆସିଥିଲେ ତାଙ୍କ କ'ଣ ଦେଖିଥିଲେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ପ୍ରକାଶ, ଆପଣ ଯେତେବେଳେ ଦେଖିଲେ କ'ଣ ଥିଲା ସିଚୁଏସନ୍, କେତେ ଲୋକ ଥିଲେ, ଆପଣଙ୍କୁ ମୁଁ ମାନେ କେମିତି କ'ଣ ଖବର ପାଇ କେମିତି ପହଞ୍ଚିଲେ, ସେତେବେଳେ କ'ଣ ଥିଲା ଅବସ୍ଥା? ଦେଖନ୍ତୁ ପଦ୍ମନାଭ, ଆମେ ପ୍ରଥମେ ନ୍ୟୁଜ୍ 7 ଏହି ନ୍ୟୁଜ୍କୁ ବ୍ରେକ୍ କରିଥିଲା ଏବଂ ଯେତେବେଳେ ଆମେ ଖବର ପାଇଲୁ ନବରଙ୍ଗପୁର ତୁରନ୍ତ, ଯେହେତୁ 4 କିଲୋମିଟର ଦୂରରେ ଏହି ଗାଁଟି ରହିଛି, ସେଥିପାଇଁ ଆମେ ଏଠାରେ ପହଞ୍ଚିଥିଲୁ। ସେ ସମୟରେ ଭାଲୁଟି 30 ଫୁଟ ଉପରେ ଚଢ଼ିକି ରହିଥିଲା, ଯେତେବେଳେ କି ଲୋକଙ୍କ କହିବା ଅନୁସାରେ ଆମେ ଲୋକଙ୍କୁ ଯେତେବେଳେ ପଚାରିଥିଲୁ ସେମାନେ କହିଥିଲେ ଯେ ଯେତେବେଳେ ଲୋକ ଗହଳି ହୋଇଗଲା ଏବଂ ଉଜ୍ଜଳ ହୋଇଗଲା ସେତେବେଳେ ଭାଲୁ କୁଆଡ଼େ ଯିବା ପାଇଁ ରାସ୍ତା ପାଇଲା ନାହିଁ ଏବଂ ସେ ଗଛ ଉପରେ ଚଢ଼ି ଯାଇଥିଲା। ଯେମିତି ଯେମିତି ଗହଳି ବଢ଼ି ବଢ଼ି ଚାଲିଲା ସେମିତି ସେ ଗଛ ଉପରକୁ ଉପରକୁ ଗଲା। ବର୍ତ୍ତମାନ ସେ 30 ଫୁଟ ଉପରେ ଅଛି, ବର୍ତ୍ତମାନ ଆଉ ତାକୁ ଆଉ ଉପରକୁ ଯିବା ପାଇଁ ମଧ୍ୟ କୌଣସି ରାସ୍ତା ନାହିଁ, ଯେହେତୁ ସେ ଗୋଟେ ପତଳା ଡାଳ 4ଟାକୁ ଧରିକି ସେ ବସିଛି। ଯେକୌଣସି ମୁହୂର୍ତ୍ତରେ ଭାଲୁର ମଧ୍ୟ ଯଦି ନିହାତି ଭାବରେ ଏହା ତ କୁହାଯିବ, ଆମର ଅତୀତରେ ଯେତିକି ଆମର ଅଭିଜ୍ଞତା ରହିଛି ଭାଲୁ ଘଟଣା ବିଷୟରେ, ନନାହାଣ୍ଡି ବ୍ଲକରେ ଗୋଟେ ଥର ଭାଲୁ ଗଛ ଉପରେ ଚଢ଼ିକି ରହିଥିଲା ଏବଂ ଟାଉନ୍ ମଧ୍ୟରେ ମଧ୍ୟ ଗୋଟିଏ ତେନ୍ଦୁଳି ଗଛ ଉପରେ ଭାଲୁ ଚଢ଼ିକି ରହିଥିଲା। ସେ ଅନୁସାରେ କହିବାକୁ ଗଲେ ନିହାତି ଭାବରେ ଅନ୍ଧାର ହେଲେ ହିଁ ଭାଲୁ ତଳକୁ ଓହ୍ଲେବାର ସମ୍ଭାବନା ରହିଛି। ନିହାତି ଭାବରେ ପ୍ରକାଶ କିଛି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆପଣ ଦେଖୁଛନ୍ତି ସିଧାସଳଖ ଲାଇଭ୍ ଚିତ୍ର କିପରି ଭାବରେ ଭାଲୁଟି ବର୍ତ୍ତମାନ ମଧ୍ୟ ସେ ତେନ୍ତୁଳି ଗଛ ଉପରେ ଅଛି ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ରେଞ୍ଜର ସାର୍ ଅଛନ୍ତି, ଭାଲୁଟିର ବୟସ କେତେ ହେବ ସାର୍? ଭାଲୁର କେତେ ମାନେ ବୟସ କେତେ ହେବ? ଆଉ ସେ ଏକା ଗୋଟେ ଭାଲୁ ଆସିଛି ନା ତା ସହିତ କିଛି ଭାଲୁ ଆସିଥିଲେ, ସେମାନେ ଅନେକଗୁଡ଼ିଏ ରହିଯାଇଛନ୍ତି? ନାଇଁ ନାଇଁ, କୌଣସି ଭାଲୁ ଆସିନଥିଲେ, ଗୋଟିଏ ଭାଲୁ ଆସିଛି, କୌଣସି ମତେ ସେ ଯାଇପାରିନି ଜଙ୍ଗଲକୁ। ଆନୁମାନିକ ଭାଲୁର ବୟସ 10ରୁ 12 ବର୍ଷ ଭିତରେ ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ ତା ସହିତ ମଧ୍ୟ ମୁଁ ଏହାର କହି ରଖିବାକୁ ଚାହେଁ, ବର୍ତ୍ତମାନ ଆମର ଜୟପୁର ବନଖଣ୍ଡ ଅଧିକାରୀଙ୍କର ସହଯୋଗରେ ଆମେ 2ଟି ରେସ୍କ୍ୟୁ ଟିମ୍ ବି ମଗେଇଛୁ କୋଟପାଡ଼ ଏବଂ କୁନ୍ଦୁରାରୁ, 2ଟି ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ମେମ୍ବର୍ସ ଆସୁଛନ୍ତି ଆମର ଏଠିକି। ତେଣୁ ସୁରୁଖୁରୁରେ କିପରି କାର୍ଯ୍ୟକ୍ରମ ହେବ ଏବଂ ସୁରୁଖୁରୁରେ କିପରି ଭାଲୁ ତା ଜଙ୍ଗଲକୁ ଯାଇପାରିବ ସେ ପ୍ରକାର ଆମେ ଚେଷ୍ଟା ଚଲେଇଛୁ। ନିହାତି ଭାବରେ ଭାଲୁଟି ଆଖୁ ହିଁ ଖାଇଥିବା ବା ଆଶାରେ ବା ଖାଇବା ଆଶାରେ ହିଁ ପଳାଇଥିବା କଥା ରେଞ୍ଜର କହୁଛନ୍ତି, 10ରୁ 12 ବର୍ଷ ବୋଲିକି ପ୍ରିୟଙ୍କା କୁହାଯାଉଛି ଭାଲୁର ବୟସ। କିଛି ଗାଁ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଦେଖିଲେ କେତେବେଳେ ଭାଲୁ ଆସିଲା, କେମିତି ଆଗରୁ କେବେ ଗାଁକୁ ଆସିଥିଲା ନା ପ୍ରଥମ ଥର? ଅଛନ୍ତି ଆଜ୍ଞା ଗାଁରେ ଭାଲୁ 3ଟା 4ଟା ଲାଖେ ବି ବୁଲୁଛୁ ନା, ପ୍ରତ୍ୟେକ ଦିନ ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ, ସବୁଦିନ ଆମେ ଦେଖୁଛୁ ରୋଡ଼ ଉପରେ 4ଟା ଲାଖେ ଭାଲୁ ଦେଖୁଛୁ। ପରଦିନ ବି ଆମେ ଦେଖିଥିଲୁ 2ଟା ଦେଖିଥିଲୁ, ଫ୍ରଣ୍ଟରୁ ପୁରା ଫ୍ରଣ୍ଟରୁ 10 ମିଟର ଦୂର ଲୁକଥିଲୁ। ମାନେ କ'ଣ ଆପଣ ଗାଁ ପାଖାପାଖି ଆଖୁ ଚାଷ ହେଇଛି ନା କ'ଣ କେମିତି ଆସୁଛନ୍ତି ଭାଲୁ ସେଥିପାଇଁ ନା କ'ଣ? ଆଖୁ ଚାଷ ଖାଇବା ଲାଗି ଆସୁଛନ୍ତି, ଆଉ ଡାଳପତ୍ର ସେ ବଣରେ ଖନ୍ଦାବନ ଖାଇବାକୁ ଆସୁଛନ୍ତି, ସବୁ ଇଆଡ଼େ ବୁଲୁଛନ୍ତି ତାଙ୍କେ, ଆଉ ଯେ ଲୋକଙ୍କୁ କିଛି ହଇରାଣ କରୁନାହାନ୍ତି। ଆପଣମାନେ ଭୟଭୀତ ଅଛନ୍ତି ଗାଁରେ? ହଁ, ଗାଁରେ ଭୟଭୀତ ଅଛନ୍ତି ସାର୍, ବେଶୀ ଭୟ, ପୁରା ଏଇ ପାଖର ଘର ଯାକ ସବୁ ପଳାଇଛନ୍ତି, ପରିବାର ଛାଡ଼ିକରି ସିଆଡ଼େ ଅନ୍ୟ ଜାଗାରେ ପଳାଇଛନ୍ତି। ଆଉ
ନିହାତି ପ୍ରିୟଙ୍କା ଦେଖୁଥିଲେ ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ବରିଗୁମା ଆଇଆଇସିଙ୍କର ପ୍ରତିକ୍ରିୟା ନେଉଥିଲେ, ରେଞ୍ଜରଙ୍କ ପ୍ରତିକ୍ରିୟା ନେଉଥିଲେ, ଦର୍ଶକମାନଙ୍କୁ ଆମେ ନ୍ୟୁଜ୍ ସେଭେନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ କିପରି ଭାବରେ କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ୍ର ଏଇ ହେଉଛି ସେଇ ଆଉଳି ଗାଁ, ଆଉଳି ଗାଁର ସେ ଯେଉଁ ରହିଛି ତେନ୍ତୁଳି ଗଛ ଉପରେ କିପରି ଭାବରେ 30 ଫୁଟ ଉପରକୁ ଗୋଟେ ଭାଲୁ ଚଢ଼ିଛି, ବିଶାଳ କାୟ ଭାଲୁ, ଯାହାର ବୟସ 10 ବର୍ଷରୁ 12 ବର୍ଷ ହୋଇଥାଇ ପାରେ ବୋଲି ବନ ବିଭାଗ ତରଫରୁ ଅନୁମାନ କରାଯାଉଛି। ଯେହେତୁ ଭାଲୁଟିକୁ ଯେହେତୁ ଗଛ ଉପରେ ଚଢ଼ିଛି, ଗାଁରେ ଆଖପାଖ ଆପଣ ଦେଖିବେ ସହଯୋଗ ରାଜାଙ୍କୁ ବି ଟିକେ ଦେଖିବେ, କାହିଁକିନା ତେନ୍ତୁଳି ଗଛର ଯେଉଁ ରହିଛି ପାଖପାଖରେ ମଧ୍ୟ ଆଖପାଖରେ ମଧ୍ୟ ଘର ଅଛି, ସବୁ ଘରକୁ ବର୍ତ୍ତମାନ ଖାଲି କରି ଦିଆଗଲାଣି, କୌଣସି ଲୋକଙ୍କୁ ଘରେ ରହିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଉନି, କାହିଁକିନା ପୋଲିସ ଭିତରେ ପହଞ୍ଚିଛନ୍ତି, ତା ସହିତ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, କାହିଁକିନା ସମସ୍ତଙ୍କର ପ୍ରାଥମିକତା ହେଉଛି ସୁରକ୍ଷା, ଅର୍ଥ ଆପଣ ଦେଖିବେ କିପରି ଭାବରେ କୌଣସି ଲୋକ କିଛି ଅସୁବିଧା ନୁହେଁ। ତେଣୁ ଏ ଯେଉଁ ତେନ୍ତୁଳି ଗଛର ଆଖପାଖରେ ଆପଣ ଯାହା ଦେଖୁଛନ୍ତି, ଗଛ ପାଖରେ ଯେତିକି ସବୁ ଘର ଗୁଡ଼ିକ ଥିଲା ସବୁ ତାଟି କବାଟ ପଡ଼ିଯାଇଛି, ଅର୍ଥ ସମସ୍ତଙ୍କୁ ଖାଲି କରି ଦିଆଯାଇଛି। ଆମେ ଗାଁ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ନିହାତି ଭାବେ ପଦ୍ମନାଭ ଆମେ ଫେରିବୁ ଆପଣଙ୍କ ପାଖକୁ, କାରଣ ଆପଣ ମଧ୍ୟ ଲଗାତାର ସେଠି ରହିଥାନ୍ତୁ। ଆମର ମଧ୍ୟ ଏକ୍ସକ୍ଲୁସିଭ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଭାଲୁଟି କିଭଳି ଭାବେ ଗଛରେ ରହିଛି, ଚଢ଼ି ରହିଛି, ତା ସହିତ ମଧ୍ୟ ରେସ୍କ୍ୟୁ ଅପରେସନ ମଧ୍ୟ କିଭଳି ଭାବେ କରାଯିବ ତାର ମଧ୍ୟ ଲାଇଭ ଆମେ ଯଦି ଚିତ୍ର ଦେଖାଇବୁ। କିନ୍ତୁ ଗୋଟିଏ କଥା ଯେ ଭାଲୁ କିଭଳି ଭାବେ ତଳକୁ ଆସିବ ସେ ନେଇ ମଧ୍ୟ ଗୋଟିଏ ନଜର ରହୁଛି।